ଆମର ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ମାଣ୍ଡିଆ ଚାଷ କରୁଛନ୍ତି। ଚାଷୀ ଭାଇମାନେ ମାଣ୍ଡିଆର ଯେଉଁ ଦ୍ରବ୍ୟ ଗୁଣ ଅଛି ବା ନ୍ୟୁଟ୍ରିସନାଲ୍ ଭାଲ୍ୟୁ ଅଛି ତାହା ବୁଝନ୍ତିନି, ସେମାନେ ବଜାରରେ କମ୍ ଦରରେ ବିକି ଦିଅନ୍ତି। କିନ୍ତୁ ଆମର ଦେଖାଯାଇଛି ମାଣ୍ଡିଆରେ କ୍ୟାଲସିୟମ୍, ଆଇରନ୍, ଅନ୍ୟାନ୍ୟ ଯେଉଁ ଧାତବ ପଦାର୍ଥ ଆଉ ଆମର ଭିଟାମିନ୍ ଅଛି, ତାକୁ ଯଦି ଆମେ ଲୋକମାନେ ଖାଆନ୍ତି ସେଇଟା ପୁଷ୍ଟିକର ହେବ। ତେଣୁ ଏ ଯେଉଁ ମିଲେଟ୍ ମିଶନ ଜରିଆରେ ଆମର ମୁଖ୍ୟତଃ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ପ୍ରୋକ୍ୟୁରମେଣ୍ଟ ଗତ ବର୍ଷ ଆମର 15,000 କୁଇଣ୍ଟାଲ ଟାର୍ଗେଟ୍ ଥିଲା, ତା ପରିବର୍ତ୍ତେ ଆମେ 21,448 କୁଇଣ୍ଟାଲ ଆମେ ସଂଗ୍ରହ କରିଥିଲୁ। ଆଉ ଏ ବର୍ଷ ଆଉ ଟିକିଏ ଭଲ ଫସଲ ହୋଇଛି। ଆମର ଟିକିଏ ଯେଉଁ ମିଲେଟ୍ ମିଶନ ଯେଉଁ ବ୍ଲକ୍ ସ୍ତରରେ ଯେଉଁ କାର୍ଯ୍ୟ କରୁଛି ତାଙ୍କର ପ୍ରଚେଷ୍ଟାରେ ଏ ବର୍ଷ ଭଲ ଫସଲ ହୋଇଛି। ଆମେ ଆଶା କରୁଛୁ ଏ ବର୍ଷ 28,000 କୁଇଣ୍ଟାଲ ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆଉ ତା ମଧ୍ୟ ହାସଲ କରିପାରିବେ ବୋଲି ଆମର ପୂର୍ଣ୍ଣ ଉଦ୍ଦେଶ୍ୟ ଆଶା ଅଛି। ଆଉ ଚାଷୀ ଭାଇମାନେ ଯେଉଁ ଆଗରୁ ଯେଉଁ ଗାଁ ଗହଳିରେ ଯେଉଁ ବିକୁଥିଲେ କମ୍ ପଇସା ପାଉଥିଲେ, ଚଳିତ ବର୍ଷ ଆମର MSP ଅଛି 3295 ଟଙ୍କା। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ଚାଷୀ ଭାଇମାନେ ଉପକୃତ ହେବେ। ଦାନ କରୁଥିଲୁ ଆଗରେ, ତାପରେ ମାଣ୍ଡିଆ ଟିକେ ଟିକେ କରୁଥିଲୁ। ମାଣ୍ଡିଆ ଏବେର ବେଶୀ ରେଟ୍ ଅଛି, ପୁଣି ସେ ଲେମ୍ପରେ ସେମିତି ତାଙ୍କେ ଆକା ବିହନ ଦେଉଛନ୍ତି ଆଉ ତାଙ୍କେ ଆକା କିଣା ହେଉଛନ୍ତି, ସେ ମାଣ୍ଡିଆ ନେଉଛ କିଣିକରି ନେଉଛୁ ମାଣ୍ଡିଆ, ସେ ରେଟ୍ ଏବେର ଦେଖି ହେଇଛି ବୋଲିକି କହୁଥିଲ ସେ ଲେମ୍ପରେ, ସେଠି ବିକ୍ରି ହେଉଛ ସେ ମାଣ୍ଡିଆ ଯାକ, ସେ ଲାଭ ପାଇଁ ଟିକେ ମାଣ୍ଡିଆ ଏବେର ଅଧିକ କରିଛନ୍ତି। ଏଇ ବର୍ଷ ଟିକେ ମାଣ୍ଡିଆ ଅଧିକ କରାହେଇଛି, ଟିକେ ଲାଭ ପାଇଁ କରାହେଇଛି, ଲେମ୍ପର ବିକୁଛି। ଆଗରେ ଖାଇବା ପାଇଁ ଟିକେ ଟିକେ କରୁଥିଲା, ଟିକେ ଟିକେ କରୁଥିଲେ, ଏବେ କରୁଛି ଟିକେ ବିକିବା ପାଇଁ କରୁଛି, ଟିକେ ଲାଭ ହେଉଛି ନା ଲେମ୍ପର। ଏ ଲେମ୍ପର ବିକୁଛି ସେ ସରକାର ନେଉଛି, ସେ ବ୍ୟାଙ୍କର ପଇସା ପାଉଛି।